ଅଜିତ ଡୋଭାଲଙ୍କ ସୁରକ୍ଷାରେ ତ୍ରୁଟି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଜୀବନ ପ୍ରତି ବିପଦ। ଉଚ୍ଚସ୍ତରୀୟ ସୁରକ୍ଷା ବଳୟରେ ଡୋଭାଲଙ୍କୁ ରହିବାକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ହେଲେ ତାଙ୍କ ସୁରକ୍ଷାରେ ନିୟୋଜିତ ତିନି ଜଣ କମାଣ୍ଡୋ ଡ୍ୟୁଟିରେ ଅବହେଳା କରିଥିବା ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏନ୍ଡିଏସ୍ ଡୋଭାଲଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ତିନି କମାଣ୍ଡୋକୁ ହଟାଇ ଦେଇଛନ୍ତି। ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଫେବୃଆରୀ ମାସରେ ଅଜିତ ଡୋଭାଲଙ୍କ ବାସଭବନରେ ଜଣେ ବ୍ୟକ୍ତି ବଳପୂର୍ବକ ପଶିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିନେଇଥିଲେ। ପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ଶରୀରରେ ଗୋଟିଏ ଚିପ୍ ଯୋଖାଯାଇ ବାହାରୁ କିଛି ଲୋକ ତାଙ୍କୁ ନିୟନ୍ତ୍ରଣ କରୁଥିବା ସେ ଜେରା ବେଳେ ପୋଲିସକୁ କହିଥିଲେ। ହେଲେ ଏମ୍ଆର୍ଆଇ ସ୍କାନରରେ ତାଙ୍କ ଶରୀରରୁ କୌଣସି ପ୍ରକାରର ଚିପ୍ ମିଳିନଥିଲା। ଡୋଭାଲଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଉଥିବା ବେଳେ କେମିତି ଜଣେ ବ୍ୟକ୍ତି ତାଙ୍କ ପର୍ଯ୍ୟନ୍ତ ଚାଲିଗଲେ ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।